ନମସ୍କାର ବନ୍ଧୁଗଣ, ସୁଧୀରର ସିଧା କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ କରୋନା କେଳେଙ୍କାରୀର ଦ୍ୱିତୀୟ ଭାଗ। ମୁଁ ଆଗରୁ ଆପଣମାନଙ୍କୁ କହି ରଖିଛି ଯେ କୋଭିଡ଼-19 ବା କରୋନା ଭାଇରସ୍ କିଛି ନୂଆ କଥା ନୁହେଁ। ଏଇଟା ପ୍ରତ୍ୟେକ ସମୟରେ ଆସିବ, କିନ୍ତୁ ତାକୁ କେମିତି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ ପରିଚାଳନା କରିବା, କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା, ବର୍ତ୍ତମାନ ସେଇଟା ମୁଖ୍ୟ ପ୍ରସଙ୍ଗ। କିନ୍ତୁ ମୋତେ ଲାଗୁଛି ଏଇ ଯେଉଁ ପରିଚାଳନାଗତ ଯେଉଁ ଦକ୍ଷତା ଦରକାର, ଯେଉଁ ଯୋଜନା ଦରକାର, ଯେଉଁ ନିୟନ୍ତ୍ରଣ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଦରକାର, ତେଣୁ ସରକାର ଏଥିରେ ଫେଲ୍ ମାରିଛନ୍ତି। ତେଣୁ ମୁଁ କହିବି, ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ମ୍ୟାନେଜମେଣ୍ଟରେ ସରକାର ଫେଲ୍ ମାରିଛନ୍ତି। ମୁଁ ଏ ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ଗୋଟେ ଶେର ସାହି ଭିତରେ ଯିବି ଯେ "सरकार तमाम उम्र यही भूल करती रही, धूल उनके चेहरे पे थी और आईना साफ करती रही।" ବାह, କେତେ ବଢ଼ିଆ କଥା ଯେ ସରକାର କିଛି ଜାଣିପାରୁନାହାନ୍ତି। ବର୍ତ୍ତମାନ ଧୂଳି ତାଙ୍କ ଚେହେରାରେ ଆଉ ସେ ଆଇନା ସଫା କରିବାକୁ ଆସିଛନ୍ତି। ଯେ କରୋନାରେ ଘରେ କେହି ମରୁନାହାନ୍ତି। ଆପଣ ରିପୋର୍ଟ ଚେକ୍ କରନ୍ତୁ। ମେଡ଼ିକାଲ ଗଲା ପରେ ମରୁଛନ୍ତି। ଘରେ କେହି ମରୁନାହାନ୍ତି, ମେଡ଼ିକାଲ ଗଲା ପରେ ମରୁଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଗ୍ୟାରେଣ୍ଟି ଦେଇ କହିବି ଯେ କରୋନାରେ କିଏ ମରନ୍ତୁ ବା ନ ମରନ୍ତୁ, କିନ୍ତୁ ଭୋକ ଉପାସରେ ଲୋକ ମରୁଛନ୍ତି, ବେରୋଜଗାରରେ ମରୁଛନ୍ତି, ମାନସିକ ଚାପ ବା ବିଷାଦଗ୍ରସ୍ତ ହେଇକି ମରୁଛନ୍ତି ଏବଂ ସବୁଠୁ ମୁଖ୍ୟ କଥା, ଚିକିତ୍ସା ଅବହେଳାରୁ ମରୁଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି? ଏଇ ଯେଉଁ ଆର୍ଥିକ ସଙ୍କଟ ଆସିଛି, ଦେଶର ଯେଉଁ ମାନ୍ଦାବସ୍ଥା ଆସିଛି, ଏଇଟା କ'ଣ କରୋନା ପାଇଁ? ନା, ସମ୍ପୂର୍ଣ୍ଣ ଭାବରେ ଭୁଲ। ମୋ ମତରେ ଏଇଟା ଲକଡାଉନ୍, ସଟଡାଉନ୍ ପରି ଅପରିଣାମଦର୍ଶୀ ବ୍ୟବସ୍ଥା ଯୋଗୁଁ ହେଇଛି। ଏ ଯୋଜନା ଥାଇ ଲାଭ କ'ଣ, ଯେଉଁଠି ଲୋକମାନେ ଉପାସରେ ମରୁଛନ୍ତି, ଯେଉଁଠି ଲୋକମାନଙ୍କର ଜୀବନ ଜୀବିକା ଦୋଛକିରେ? ତେଣୁ ଇଏ କ'ଣ ଫାରସ ଚାଲିଛି? ସରକାର କିଛି ବୁଝିପାରୁନାହାନ୍ତି, ଅମଲାତନ୍ତ୍ର କିଛି ଜାଣିପାରୁନି। ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କୁମ୍ଭୀର ନଈ ମଝି ନଈରେ ହେଲାଣି, ଆଉ ମା କହୁଛି ମୋ ପୁଅ ପହଁରୁଛି। ତେଣୁ ଦୈନନ୍ଦିନ ଜୀବନ ପାଇଁ ବା ଜୀବିକା ପାଇଁ ଲଢ଼ୁଥିବା ଗୋଟେ ମଧ୍ୟବିତ୍ତ, ସେ କୃଷକ ହଉ, ଚଷା ହଉ, ମୂଲିଆ ହଉ, ମଜଦୁର ହଉ, ଅଟୋବାଲା ହଉ, ରିକ୍ସାବାଲା ହଉ, ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିବା ଲୋକଟା ହଉ, ଦିନ ମଜୁରିଆ ହଉ ବା ଯେକୌଣସି ଛୋଟ ମୋଟ ବ୍ୟବସାୟୀ, ଉଠା ଦୋକାନୀ ଯିଏ ବି ହଉ, ଆଜି ପ୍ରତ୍ୟେକଟି ମଧ୍ୟବିତ୍ତର ଜୀବିକା, ଜୀବନ ଆଜି ଦୋଛକି ଭିତରେ। ସେମାନେ ସମ୍ପୂର୍ଣ୍ଣ ଭାବରେ ଅସହାୟ, ସେମାନେ ଆର୍ଥିକ ପ୍ରତାଡ଼ନାର ଶିକାର। ତାହେଲେ ଏଇ ପ୍ରକାର ବ୍ୟବସ୍ଥାରେ ଲାଭ କ'ଣ? ଏ ପ୍ରକାର ପରିଚାଳନାରେ ଲାଭ କ'ଣ? ରେଷ୍ଟୁରାଣ୍ଟରେ କାମ କରୁଥିବା ଲୋକ ହଉ ବା କୌଣସି ହୋଟେଲରେ ଛୋଟମୋଟ କାମ କରୁଥିବା ଲୋକ ହଉ, ଆଜି ସମସ୍ତେ ସନ୍ଦିହାନ ତାଙ୍କର ଭବିଷ୍ୟତକୁ ନେଇକି। ତାଙ୍କର ଆର୍ଥିକ ମେରୁଦଣ୍ଡ ଆଜି ଭାଙ୍ଗି ଯାଇଛି। ତେଣୁ ପ୍ରଶ୍ନ ହେଉଛି, ମୋତେ ଲାଗେ ଆଜି ଯେଉଁ ଓଡ଼ିଶାର ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ଏଠି ବ୍ୟବସ୍ଥାପିକା ଦ୍ୱାରା ଶାସନ ଚାଲୁନି, ଏଠି ଅମଲାତନ୍ତ୍ର ମାନେ ଶାସନ ଚଲାଉଛନ୍ତି। 5ଟି ଆଜି ତାର ଶାସନ ବ୍ୟବସ୍ଥା ନିଜ ହାତକୁ ନେଇଛି। ଯେତେବେଳେ ମନ୍ତ୍ରୀ, ନେତାମାନେ, ଏମ୍ଏଲ୍ଏ, ଏମ୍ପି ମାନେ ଘରେ ବସିକି ଲୁଡୁ ଖେଳିଲେ, ଶୋଇ ରହିଲେ, ସେତେବେଳେ ଅମଲାତନ୍ତ୍ର ମାନେ ଏସି ରୁମ୍ରେ ବସିକି ଲକଡାଉନ୍, ସଟଡାଉନ୍ର ଯୋଜନା କଲେ। ତେଣୁ ଏମାନେ ଗୋଟେ ଖଟିକିଆ ମଜଦୁରର ଦୁଃଖ କ'ଣ ବୁଝିବେ? ବନ୍ଧ୍ୟା କି ଜାଣିବ ପ୍ରସବ ବେଦନା? ତେଣୁ ବର୍ତ୍ତମାନ ଯେଉଁ ଆର୍ଥିକ ସଙ୍କଟ ବା ଆର୍ଥିକ ମାନ୍ଦାବସ୍ଥା ଆସିଛି, ଆଜି କେବଳ ଏହିଭଳି ଅମଲାତାନ୍ତ୍ରିକ ଶାସନର କୁପରିଣାମ ଯୋଗୁଁ ଆସିଛି। ତେଣୁ ହେ ସରକାର, ଶୁଣ, ଯାହା କହିଲ ଆମେ କଲୁ। ତମେ କହିଲ ହାତ ଧୁଆ, ଆମେ ଧୋଇଲୁ। ତମେ କହିଲ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କର, ଆମେ ମେଣ୍ଟେନ୍ କଲୁ। ତମେ କହିଲ ମାସ୍କ ପିନ୍ଧ, ଆମେ ପିନ୍ଧିଲୁ। ତମେ ଯାହା କହିଲ, ତମେ କହିଲ ଘରେ ରୁହ, ଆମେ ରହିଲୁ। କିନ୍ତୁ ତମେ କ'ଣ ଦେଲ? ବରଂ କିଛି ସାମାଜିକ ସଂଗଠନ, କିଛି ବଦାନ୍ୟ ବ୍ୟକ୍ତି, ଯାହା ଆମେ ଖବରକାଗଜ ବା ମିଡ଼ିଆ ବା ସୋସିଆଲ ସୋସିଆଲ ମିଡ଼ିଆରୁ ଜାଣୁଛୁ, ଗଣମାଧ୍ୟମରୁ ଜାଣୁଛୁ ଯେ କିଛି ବଦାନ୍ୟ ବ୍ୟକ୍ତି ଏବଂ ସାମାଜିକ ଅନୁଷ୍ଠାନ ସାଧାରଣ ଲୋକମାନଙ୍କୁ ମାସ୍କ, ସାନିଟାଇଜର, ଖାଦ୍ୟ ଦେଇଛନ୍ତି। ଆପଣ କ'ଣ ଦେଲେ? କେବଳ ପେଟରେ ଗୋଇଠା ଆଉ ପିଠିରେ ପାହାର ଦେଇ ଗୋଟିଏ କଥା ଶିଖେଇଲେ ଯେ ଏ ଲକଡାଉନ୍ ସଟଡାଉନରେ ଘରେ ରହି ସାବୁନରେ ହାତ ଧୁଅ, ଏଇ ଗୋଟିଏ କଥା ଶିଖେଇଛନ୍ତି। ତେଣୁ ଏ ସରକାର, ବର୍ତ୍ତମାନ ସମୟ ଆସିଛି, ଓଡ଼ିଶାର 4.5 କୋଟି ଜନତା ଜବାବ ମାଗୁଛି। ତେଣୁ ସରକାର ଜବାବ ଦେବେ। ପ୍ରଶ୍ନ ପଚାରିବ ଆମେ ସାଧାରଣ ଜନତା, ଆଉ ଉତ୍ତର ଦେବେ ଆପଣ। ତେଣୁ ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଆମେ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରହୁଛୁ, ଏଠି ନିର୍ବାଚିତ ପ୍ରତିନିଧି ବା ଅମଲାତନ୍ତ୍ର ଏଠି ରାଜା ନୁହନ୍ତି କି ଆମେ ଯେଉଁ ଜନସାଧାରଣ, ଆମେ ତାଙ୍କର ପ୍ରଜା ନୁହନ୍ତି ବା ରଇତ ନୁହନ୍ତି। ତେଣୁ ସେମାନେ ଜନସାଧାରଣଙ୍କ ଆଗରେ ଜବାବ ରଖିବାକୁ ବାଧ୍ୟ। ତେଣୁ ପ୍ରସ୍ତୁତ ହେଇଯାଅ, ବର୍ତ୍ତମାନ ସାଧାରଣ ଜନତା ଆପଣଙ୍କୁ ପ୍ରଶ୍ନ ପଚାରିବ। ଦେଖିବେ, ନିଶ୍ଚିତ ଭାବରେ ସେମାନେ କମେଣ୍ଟ ବକ୍ସରେ ତାଙ୍କର ମତାମତ ଦେବେ, ଆଉ ଯେତେ ପାରିବେ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ତା ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇଁ ମଧ୍ୟ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ରହୁଛି।